ଆଜିର ଭବ୍ୟ ଘୋଷଯାତ୍ରା ଉପଲକ୍ଷେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟର 56 ଭୋଗ ଭିତରୁ ଗୋଟିଏ ପିଠା ବନେଇବା ବା ମାଣ୍ଡୁଅ ବନେଇବା। ମାଣ୍ଡୁଅ ପିଠା ବି ୟାକୁ କହନ୍ତି। ସେଥିପାଇଁ ମୁଁ ଏଠି ଗୋଟେ ସସ୍ପ୍ୟାନରେ ଗୋଟେ ଗିନା ପାଣି, ଅଧ ଗିନାରୁ ଟିକେ ଅଧିକ ଗୁଡ଼କୁ କାଟିକି ଆଡ଼୍ କରିଦେଇଛି। ପାନମହୁରି, ବଡ଼ ଅଳେଇଚର ମଞ୍ଜି ଆଉ ଗୋଲମରିଚକୁ ବଢ଼ିଆ ସେ କୁଟିଦେବା। ଦରଦରା କରି କୁଟି ଦେଇକି ଆଡ଼୍ କରିବା। ଘିଅ ଆଉ ଲୁଣ ଟିକେ ଆଡ଼୍ କରିଦେବା ଆଉ ଫ୍ଲେମ୍କୁ ଲୋ କରିକି ଗୋଟେ ଗିନା ଅଟା ଆଡ଼୍ କରିବେ। ଯେତିକି ପାଣି, ସେତିକି ଅଟା ଆଡ଼୍ କରିବା। ଫ୍ଲେମ୍କୁ ଲୋ କରିକି ଜନ୍ତୁଣୀକୁ ଜନ୍ତି ଦେବା ବା ଅଟାକୁ ଜନ୍ତି ଦେବା। ବଢ଼ିଆ ସେ ମିକ୍ସ କରିଦେବେ, ହାଲକା ହାଲକା ପ୍ରେସ୍ କରି କରିକି। ଦେଖନ୍ତୁ, ଏଠି ଜନ୍ତୁଣୀ ପ୍ରିପେୟାର ହେଇଯାଇଛି। ଯେତେବେଳେ ଜନ୍ତୁଣୀ ଉଷୁମ ଥିବ, ହାତରେ ଟିକେ ଘିଅ ଲଗେଇକି ଜନ୍ତୁଣୀଟାକୁ ଚିକ୍କଣ କରିକି ଟିକେ ଚକଟି ଦେବେ। ତାପରେ ଏମିତି do balls ବାହାର କରିଦେବେ ବା ଗୁଳା ବନେଇ ଦେଲା ପରେ ହାତରେ ହାଲକା ଚେପ୍ଟା କରିବେ। ମୋଟା ମୋଟା ଆଉ ଗୋଲ ଗୋଲ କରିବେ। ସାଇଜ୍ ବଡ଼ ସାନ ବି କରିପାରିବେ। ମିଡ଼ିୟମ୍ ହଟ୍ ଘିଅ କିମ୍ବା ତେଲରେ ଗୋଟେ ପରେ ଗୋଟେ ପିଠାକୁ ଦେଇକି ଉଲ୍ଟେଇ ପୁଲ୍ଟେଇକି ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଛାଣିଦେଲା ପରେ ରେଡି ହେଇଯିବ ମହାପ୍ରଭୁ ଜଗନ୍ନାଥଙ୍କର ମାଣ୍ଡୁଅ। ହାପି ରଥଯାତ୍ରା। ଜୟ ଜଗନ୍ନାଥ।